ମୋହନ ଚରଣ ମାଝୀ ଆମ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନରେ ପ୍ରଥମ କରି ବିଜେପି ସରକାର ଓଡ଼ିଶାରେ ଜିତି ପ୍ରଥମ କରି ମୁଖ୍ୟମନ୍ତ୍ରୀ ବନାଇଲେ ମୋହନ ଚରଣ ମାଝୀଙ୍କୁ। ଚାରିଥର ବିଧାୟକ ହେଇ ରହିଛନ୍ତି ଆଉ ଜିତିଥିବା ଆସନ ହେଉଛି କେଉଁଝର। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ କିଛି କାରାନାମା, ସରି, କାରାନାମା ନୁହେଁ। Sorry, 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 sorry. Mohan Charan Majhi ଆଦିବାସୀ ସମୁଦାୟରୁ ଆସିଛନ୍ତି। ସେ ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀଙ୍କ ରାଜନୈତିକ ସଫର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିଲା। ସେ ପ୍ରଥମ ସରପଞ୍ଚରୁ ଏମ୍ଏଲ୍ଏ ହେଲେ। ଏତେ ବର୍ଷ ଷ୍ଟ୍ରଗଲ୍ କରି କରି ଆମର ମୁଖ୍ୟମନ୍ତ୍ରୀ ପ୍ରଥମେ ସରପଞ୍ଚରୁ, ତାପରେ ବିଧାୟକ ଚାରିଥର ରହି, ତାପରେ ଏବେ ବର୍ତ୍ତମାନ ସିଏମ୍ ହେଲେ। ଏତେ ଦିନ ଯେଉଁ ଷ୍ଟ୍ରଗଲ୍ ଆସି ଏବେ ସାର୍ ଟିକେ ଗାଉଛନ୍ତି ଯେ ଓଡ଼ିଶାର ଲୋକ ସାର୍ଙ୍କୁ ଦେଖି ପୁରା ଜେଲସ୍ ଫିଲ୍ ହେଇଯାଉଛନ୍ତି। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାନି କି? ମୋହନ ମାଝୀ ଆସିଲେ, ଖାଇବା ଲାଗି ଡାକିଲେ ଡାକିଲେ, ପଖାଳ ଭାତ ମାଛ। ଖତମ, bye bye, tata, good bye. ଏମିତି କ'ଣ ଗାଇ ଦେଉଛନ୍ତି ଯେ ପଖାଳ ଦିବସର 2 କୋଟି ପଖାଳ ଖାଇ ଦେଉଛନ୍ତି? କିନ୍ତୁ ଆମ ରାଜ୍ୟ ସରକାର ବାହାଦୁର ମୋହନ ସରକାର ପଖାଳ ଦିବସରେ ପଖାଳ କରିକି 2 କୋଟି 35 ଲକ୍ଷ ଟଙ୍କା ଖାଇଦେଲେ। I, ସେ ତ ହାଁ ହାଁ ହଉଛି ଖାଇବା ପାଇଁ। ମୋହନ ମାଝୀ ଖାଉ। ଆଉ ଗୋଟେ କଥା ଯେ ଆମର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେବେ ବି ଅଗଷ୍ଟ 15 ବନାଇ ପାରିବେ। ମୁଁ କହୁନି ଆଜ୍ଞା, ସେ ହିଁ କହୁଛନ୍ତି। ଆପଣ ଶୁଣନ୍ତୁ। ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ଆଜି ଆମ ଓଡ଼ିଶାର ହାଲତ ଏତେ ଖରାପ ଯେ ପେନସନ୍ ଠିକରେ ଦିଆ ହେଉନାହିଁ, ଚାଉଳ ଠିକରେ ଦିଆ ହେଉନାହିଁ, ଚାଷୀଙ୍କୁ ସବସିଡି ମିଳୁନାହିଁ। କି ସରକାର ଆସିଲା, ଆମକୁ ସଳଖା ମାରି ସାରିଲାଣି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଏତିକି ଟିକେ ବି ଫରକ ପଡ଼ୁନାହିଁ କି ଆଜି ଆମ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଅଛି। ପିଲାମାନଙ୍କୁ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଛପା ହେଇଯାଇଛି। କେମିତି ସଂଶୋଧନ କରାହେବ, ସେଟାକୁ ସରକାର କେବେ କହିନାହିଁ। ସେ ଭାବୁଛି ଯେମିତି ହେଲେ ବି ହେଉ। ସାର୍ ମାତ୍ର ଏତିକି ଚିନ୍ତା କରୁଛନ୍ତି, ହର ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ହେବ ବୋଲି। ସାର୍ଙ୍କୁ ଏତିକି ନିବେଦନ ଯେ ଓଡ଼ିଶାର ଆକ୍ଟରମାନଙ୍କ ବିଷୟରେ ଆଉ ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ ଓଡ଼ିଶାର ଗରିବ ପିଲାମାନଙ୍କର କଥା। ଆଜିକା ଡେଟ୍ରେ ଏଜୁକେସନ୍ is most important. ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ନିବେଦନ ଯେ ଡେଭଲପମେଣ୍ଟ ଉପରେ କଥା ହୁଅନ୍ତୁ। ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ। ଟିକେ ଚିନ୍ତା କରନ୍ତୁ, ଆଜି ଓଡ଼ିଶା କେଉଁ ହାଲରେ ଚାଲୁଛି ଆଉ ଆପଣ କ'ଣ କରୁଛନ୍ତି? ଆଜି ଏଜୁକେସନ୍ ସିଷ୍ଟମ୍ ପୁରା ଖରାପ। ଆଜିର ପିଲାମାନେ ଯଦି ନିଜର ଭବିଷ୍ୟତ ଏବେରୁ ଷ୍ଟାର୍ଟ କରିବେ ନାହିଁ, ତ ଆଗାମୀ ଦିନରେ କ'ଣ ହେବ? ଆମ ଓଡ଼ିଶାର ଉନ୍ନତି ହେବ କି? ଆପଣ ଗୋଟେ ଥର ଭାବନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସେୟାର କର ଆଉ ସବସ୍କ୍ରାଇବ୍ କର।